ଜୟ ଜଗନ୍ନାଥ ଭାଇମାନେ, ଏଇଟା ଆମର ଫାଷ୍ଟ ବ୍ଲଗ୍, ମିନି ବ୍ଲଗ୍। ଆଜି ଆମେ ବ୍ଲଗ୍ରେ ଯାଉଛୁ ଛେତଗଙ୍ଗା ପୁଷ୍କରିଣୀ। ଦେଖିପାରୁଛନ୍ତି ଭାଇମାନେ, ଆମେ ପୁରୀ ପରିସର ରୋଡ଼ରେ ଏମିତି ରୋଡ଼ କାମ ହେଉଛି। ଭାଇମାନେ, ଦେଖିପାରୁଛନ୍ତି, ଆମେ ଛେତଗଙ୍ଗା ଯିବା ରାସ୍ତାରେ ଆମେ ଦେଖିଲୁ ଗୋଟେ ଗାଡ଼ି ରୋଡ଼ରେ ଅଟକି ଯାଇଛି, ଯାଇପାରୁନି। ଦେଖନ୍ତୁ, ଗୋଟେ ଲୋକ ହେଲ୍ପ କରୁଛି। ରୋଡ଼ ପରିସରରେ ଏଭଳି ସବୁ କାମ ଚାଲି ରହିଛି। ଆମେ ଏଇନେ ଛେତଗଙ୍ଗା ପାଖାପାଖି ହେଇଗଲୁଣି। ଆମେ ଏଇନେ ବାଲିସାହି ପଟକୁ ଯାଉଛୁ। ଛେତଗଙ୍ଗା ପାଖାପାଖି ହେଲୁଣି। ଆମେ ଭିଡ଼ିଓଟାକୁ ଫାଷ୍ଟ ମୋସନ୍ କରିଦେଉଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଶ୍ରୀ ନୀଳମାଧବ ବିନାୟକ ସମିତି ସାଇଡ଼୍ରେ ଏ ରାସ୍ତା ଛେତଗଙ୍ଗାକୁ ଯିବାକୁ। ଆମେ ଏବେ ଛେତଗଙ୍ଗା ପୁଷ୍କରିଣୀ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଭିଡ଼ିଓଟାକୁ ଟିକେ ଫାଷ୍ଟ ମୋସନ୍ କରିଦେଉଛୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଛେତଗଙ୍ଗା ସିଡ଼ି ଓହ୍ଲଉ ଓହ୍ଲଉ ଆମେ ବାମ ପଟେ ଦେଖିଲୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ। ଛେତଗଙ୍ଗା ପୁଷ୍କରିଣୀ ପାଖକୁ ଯାଇ ଟିକେ ପାଣି ଛିଞ୍ଚି ହେଇଗଲୁ। ଦେଖିପାରୁଛନ୍ତି, ମହାଦେବଙ୍କ ପ୍ରତିମୂର୍ତ୍ତି ଉପରେ ପାଣି ବାହାରୁଛି, କେତେ ସୁନ୍ଦର ଦେଖାଯାଉଅଛି। ଦେଖିପାରୁଛନ୍ତି, ପୁଷ୍କରିଣୀ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ହଂସ ସବୁ ଅଛନ୍ତି। ଦେଖିପାରୁଛନ୍ତି, ଛେତଗଙ୍ଗା ପୁଷ୍କରିଣୀ କେତେ ସୁନ୍ଦର ଦେଖାଯାଉଅଛି। ଦେଖିପାରୁଛନ୍ତି, ପୁଷ୍କରିଣୀ କୂଳରେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଅଛି। ଦେଖୁଛନ୍ତି, ପୁଷ୍କରିଣୀ ପାଖରେ ନବଗ୍ରହଙ୍କ ମନ୍ଦିର ଅଛି। ପୁଷ୍କରିଣୀ କୂଳରେ ଠାକୁରାଣୀଙ୍କ ମନ୍ଦିର ବି ଅଛି। କେଡ଼େ ସୁନ୍ଦର ତୁଳସୀ ଚଉରା ହେଇଛି। ପୁଷ୍କରିଣୀ କୂଳରେ କେଡ଼େ ବଡ଼ ବରଗଛ ଦେଖନ୍ତୁ। ଦେଖିପାରୁଛନ୍ତି, ବରଗଛର କେଡ଼େ କେଡ଼େ ବଡ଼ ବଡ଼ ଶାଖା ହେଇଛି। ଭାଇମାନେ, ଏଇ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭାଇମାନେ ନିଶ୍ଚୟ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।